ଅନେଇଥାଉ ମାଇକିନା ସେମିତି ଠିଆ ହେଇକି। ମୋ ବୋଉକୁ ଧରିବି, ଗୋଟେ ଘେରାଟେ ବୁଲିକି ଆସିବି। ବସୁନୁ, ଅନେଇଥିବୁ ନା କଣ? ହଁ ଯେ ବସିବି ଯେ, ହେଲେ ତୋ ମାଇକିନା କାଳେ ଆଶା ରଖିଥିବ ତୋ ଗାଡ଼ିରେ ଆଗ ବସିବା ପାଇଁ। ତାକୁ କିଏ ମନା କରୁଛି କି? ସେ ତ ତା ପୁଅ ଚିନ୍ତା ଆଗ କଲା, ଆଉ କଇତା ଚିନ୍ତା କଲା କେତେବେଳେ ଯେ। ହେଲେ ତୁ ଭଲ, ତାର ଇଚ୍ଛା ନାହିଁ ଯିବା ପାଇଁ। ତୁ ବା ତତେ ବୁଲେଇ ଆଣେ। ନା ବସ ତ କହିଥାନ୍ତା ତ, ମୁଁ ବସି ପଡ଼େ, ମୋ ପୁଅ ମତେ ଘେରଟେ ବୁଲେଇ ଆଣିବ। ମା ପୁଅ ତ ଯେମିତି ଅନେଇଛନ୍ତି ମତେ ଲାଗୁଛି ଯେମିତି କଞ୍ଚା ଗିଳିଯିବେ ଏଇନା। ସେମିତି ଅନେଇଥା ଠିଆ ହେଇକି ମୁଠୁ ମୁଠୁ କରିକି। ଏଠୁକା ଆଗରୁ ଉଠରେ, ମୁଁ ଗାଡ଼ିଟା ବୁଲାଏ। ବୁଢ଼ୀ ଖଣ୍ଡକ କେମିତି ତା ପୁଅ ସତରେ ବସିକି ଚାଲିଗଲା। ବୁଢ଼ୀ ଖଣ୍ଡକ ଭାରି ଜଣେ